ସମସ୍ତେ ସୂତା ବି ଆସିକି ବାନ୍ଧିଥିଲେ। ଏଇଠି ଭୋଜିର ପ୍ରିପାରେସନ୍ ହେଉଛି। ମୋ ସାନ ଭଉଣୀ, ଦାଦାଙ୍କ ଝିଅ। ଆଣ୍ଡ ଇଏ ଥିଲା କିଛି ଏମିତି ପ୍ରିପାରେସନ୍, ଏମିତି ହେଉଥିଲା ରୋଷେଇ। ରୋଷେଇ ହେଲା ଟାଇମ୍ର ଏଇଟା ହେଉଛି ଭିଡ଼ିଓ। ଖିଚୁଡ଼ି ହେଇଥିଲା ଆଉ ଏଇଟା ହେଉଛି ପୋଟଳ ମିକ୍ସ, ପୋଟଳ, ଛୁଇଁ, ମାଟି ଆଳୁ, ସବୁ ପନିପରିବା ପଡ଼ିକି ଗୋଟେ ମିକ୍ସ ତରକାରୀ ହେଇଥିଲା। ଆଉ ଇଏ ଥିଲା ଟମାଟୋ ଖଟା, ଖିଚୁଡ଼ି, ଖଟା, ମିକ୍ସ ତରକାରୀ ଗୋଟେ ହେଇଥିଲା। ଆଉ ହେଇଥିଲା ଆମ୍ବ ଖଟା। ଆମ୍ବ ଖଟାଟା ପୁରା ଡେଲିସିୟସ୍ ହେଇଥିଲା। ଆଉ ଏପଟେ ରୋଷେଇ ହେଲାବେଳେ ଏଠି ଏଇଟା ଥିଲା ଆମ୍ବ ଖଟା। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଜଷ୍ଟ ରୋଷେଇ ସରିଥିଲା ଆଉ ମୁଁ ଏଇ ଭିଡ଼ିଓଟା ସୁଟ୍ କରିଥିଲି। ତାପରେ ମୁଁ ଏଇଠି ବାନ୍ଧି ଦେଇଥିଲି ହାତରେ ମୋର ନାଲି ସୂତା। ତାପରେ ଏଇଟା ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ଖାଇବା, ପୁରା ଲାଗିଯାଇଛି ଷ୍ଟଲ୍। ଖିଚୁଡ଼ି, ଆମ୍ବ ଖଟା, ଟମାଟୋ ଖଟା ଆଉ ଇଏ ହେଉଛି ମିକ୍ସ ତରକାରୀ। ତ ଏତିକି ଥିଲା ଆଇଟମ୍। ଆଉ ଆସିକି ସମସ୍ତେ ତାପରେ ଧୀରେ ଧୀରେ ଲାଇନ୍ରେ ଆସିଥିଲେ ଆଉ ସମସ୍ତେ ଖାଇଥିଲେ। ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ଆସିଥିଲେ। ଆମେ ବି ଲାଇନ୍ରେ ଛିଡ଼ା ହେଇକି ଖାଇଥିଲୁ। ବହୁତ ହି ମଜା ଲାଗିଥିଲା। ଠାକୁରଙ୍କ ପ୍ରସାଦ ଖାଇବାରେ ଗୋଟେ ବହୁତ ହି ଅଲଗା ମଜା ଥାଏ ଆଉ ଗୋଟେ ଶାନ୍ତି ଥାଏ, ଶାନ୍ତି ମିଳେ, ମନକୁ ଶାନ୍ତି ମିଳେ। ଆଉ ସ୍ପେଶିଆଲି ଯେଉଁଗୁଡ଼ାକ ଏମିତି ହନୁମାନ ଜୟନ୍ତୀ ହେଲା କି କିଛି ଗୋଟେ ଓକେଜନ୍ରେ ଠାକୁରଙ୍କ ପାଖରେ ପ୍ରସାଦ ଲାଗିଥାଏ, ସେଇ ଭୋଗ ଗୁଡ଼ାକ ବହୁତ ହି ଟେଷ୍ଟି ଥାଏ। ତ ଏଇଠି ଆମ ଘର ପାଖାପାଖି ସମସ୍ତେ ଆସିକି ଭୋଗ ନେଇଥିଲେ, ଛୋଟଠୁ ବଡ଼ ଯାଏ ସମସ୍ତେ। ଆଉ ଏତେ ବଢ଼ିଆ ମାହୋଲ ଥିଲା ଆମର ସେଇଠି, ଗୀତ ବି ବାଜୁଥିଲା ଆଉ ତାପରେ ସମସ୍ତେ ଏନ୍ଜୟ କରିଥିଲେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ର, ଖରାବେଳ ଟାଇମ୍ଟା ପରେ ଏଇ ସବୁ ପ୍ରିପାରେସନ୍ ହେଇଥିଲା। ନଡ଼ିଆ କଟା ଏଠି ଚାଲିଥିଲା ଆଉ ଏପଟେ ମୁଁ ବି ଏଠି ନଡ଼ିଆ କାଟୁଛି ଆଉ ମା ସେପଟେ ଫୁଲ ଗୁନ୍ଥୁଥିଲେ, କାହିଁକିନା ଠାକୁରଙ୍କୁ ଯେଉଁ ପ୍ରସେସନରେ ଠାକୁର ଆମର ଯିବେ, ତାଙ୍କୁ ଫୁଲ ଦିଆଯାଇଥାନ୍ତା। ଆଉ ଇଏ ହେଉଛି ପଣା। ମାନେ ସନ୍ଧ୍ୟାରେ, ସକାଳର ଆପଣ ଦହି ପଣା ଦେଖିଲେ, ଏଇଟା ହେଉଛି ସନ୍ଧ୍ୟାବେଳର ପଣା। ଏଇଟା କଟାକଟି ହେଇକି ସବୁ ଏମିତି ରଖା ହେଇଛି। ପଣା ହେଇଥିଲା ଆଉ ଏଇଟା ଚଣା। ଚଣା ଆଉ ପଣା ଏଇ ଦୁଇଟାକ ବଣ୍ଟା ହେଇଥିଲା ଇଭିନିଂ ଟାଇମ୍ରେ। ଯେଉଁମାନେ ପ୍ରସେସନରେ ବାହାରିଥିଲେ ଯେଉଁ ସମସ୍ତେ, ତାଙ୍କୁ ଏଇଟା ବଣ୍ଟା ହେଇଥିଲା। ଆଉ ଏଇଟା କିଛି ଏମିତି ଚିତ୍ର ଥିଲା ସନ୍ଧ୍ୟାବେଳର, ଯେଉଁମାନେ ପୁରା ରେଡ଼ି ହେଇଥିଲା। ଆଉ ମୋ ସାନ ଭାଇ ସୋମୁ, ଇଏ ରେଡ଼ି ହେଇଥିଲା ଯିବା ପାଇଁ। ଏଇଟା ଥିଲା ସେ ପଣା, ଇଭିନିଂରେ ଯେଉଁ ପଣା ବନା ହେଇଥିଲା, ବେଲ ପଣା। ବେଲ ପଡ଼ିଥିଲା, ତରଭୁଜ ପଡ଼ିଥିଲା, ଆପେଲ୍ ପଡ଼ିଥିଲା, ଅଙ୍ଗୁର ପଡ଼ିଥିଲା, ସବୁ ପ୍ରକାର ଫ୍ରୁଟ୍ସ ପଡ଼ିକି ପଣା ହେଇଥିଲା। ତାପରେ ଇଏ ପ୍ରସେସନର କିଛି ଝଲକ ବି ଆପଣ ଦେଖିଦିଅନ୍ତୁ। ଏମିତି ଥିଲା ପ୍ରସେସନର ଝଲକ। ହନୁମାନ ବେଶରେ, ଶିବ ପାର୍ବତୀ ଏମିତି ବେଶରେ ବହୁତ ସାରା ପ୍ରସେସନ୍ ଆମର ହେଇଥିଲା। ସବୁ ପ୍ରସେସନର ଭିଡ଼ିଓ ଯଦିଓ ମୁଁ ସୁଟ୍ କରିଛି, କିନ୍ତୁ ଏଇ ଭିଡ଼ିଓରେ ଅପଲୋଡ଼ କରିପାରିନି। କିନ୍ତୁ ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଆମେ ଏନ୍ଜୟ କରିଥିଲୁ ହନୁମାନ ଜୟନ୍ତୀକୁ ସମ୍ବଲପୁରରେ। ସମସ୍ତେ ଜାଣିଛନ୍ତି, ସମ୍ବଲପୁରରେ ବହୁତ ଧୁମଧାମରେ ହନୁମାନ ଜୟନ୍ତୀକୁ ପାଳନ କରାଯାଏ। ଆଉ ଏଇ